कलाहांडी जिला ककसरा विधानसभा 1995 2004 पर्यंत क्रमगत दुईथर विधायिका रही दिवंगत विधायिका रही दिवंगत नेत्री रोशनी सिंह देव 82 वर्ष बयस शनिवार भुवनेश्वर स्थित सान पु पूर्वतन कैबिनेट मंत्री पुष्पेन्द्र सिंह देव बासभवन परलोक होई विधानसभा परिसर में बाचस्पति सूर्यनारायण पात्र समेत मंत्री विधायक माने श्रद्धांजलि देथिले। पार्थिव शरीर जयपाटणा पहुंची राजकीय सम्मान में शेषकृत्य संपन्न होई बड़पु जितेन्द्र नारायण सिंह देव और सानपु पूर्वतन धर्मगढ़ विधायक तथा वर्तमान कलाहांडी जिला बीजेडी सभापति पुष्पेन्द्र सिंह देव समेत राजपरिवार सदस्य उपस्थित रही थे। ककसरा बीजेडी कार्यालय ठारे धर्मगढ़ विधायक मौसधी बाग समेत दलीय कर्मकर्ता माने श्रद्धांजलि देइछंती। वियोगरे कलाहांडी जिलार शोकर छाया खेली जाइछि। दिवंगत नेत्री को श्रद्धांजलि देबाकु जिलार अनेक नेता समेत साधारण जनता उपस्थित रही अमर आत्मार सद्गति कामना करिछंती। पूर्वतन विधायिका कुक्सरा जी दुई थर निर्वाचित कुक्सरा निर्वाचन मंडली तथा कलाहांडी प्रथम महिला विधायिका देहांत खबर शुणी बहुत मर्माहत आम जितेबले महिला मान कथा कहू कलाहांडी से प्रथम कर महिला विधायिका भाव में आम गर्व गौरव से आज आम ताको हरैछु तेणु बहुत अपरिणीय क्षति आम दलपाई तेणु से आम महिला नेत्री पाइबा आमरपा बहुत कष्टकर हम आज आम तर अंत्येष्टि क्रिया योगदान देखर अमर आत्मार सद्गति कामना कर आज पूरा कलाहांडी मर्माहत आमर माननीय पूर्वतन मंत्री पुष्पेन्द्र सिंह देवजी
ଆମ କୋପରେଟିଭ୍ ପ୍ରେସିଡେଣ୍ଟ ଜିତେନ୍ଦ୍ର ନାରାୟଣ ସିଂ ଦେବଜୀ ତାଙ୍କର ମାଆଙ୍କର ଦେହାନ୍ତ ଘଟିଛେ। ଏଇଟା ଗୋଟେ ଅପୂରଣୀୟ କ୍ଷତି କଳାହାଣ୍ଡିବାସୀଙ୍କର ଲାଗି। ତାଙ୍କର ନେତୃତ୍ୱରେ ତାଙ୍କର ଅଞ୍ଚଳରେ ଅନେକ ବିକାଶର ସହିତ ଜନସମ୍ପର୍କ ବଢ଼ିଥିଲା। ଦଳ ସ୍ତରରେ ବି ଆମର ଗୋଟେ ବହୁତ ବଡ଼ କ୍ଷତି ଘଟିଛେ। ଆଉ ମୁଁ ଭାବୁଛେ କି ତାଙ୍କୁ ବହୁତ ଦିନ ଲାଗି କଳାହାଣ୍ଡିବାସୀ ମନେ ରଖିଲେ। ଆଉ ଆଗାମୀ ଦିନରେ ନିଶ୍ଚିତ ରୂପରେ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇକରି ତାଙ୍କର ପରିବାରର ସଦସ୍ୟ ଆମର ଜିଲ୍ଲାର ସଭାପତି ପୁଷ୍ପେନ୍ଦ୍ର ସିଂ ଦେବଜୀ ତାଙ୍କର ନେତୃତ୍ୱରେ ତାଙ୍କର ଯେନ୍ ଇଚ୍ଛା ଥିଲା, ମୁଁ ବାରମ୍ବାର ଯାଉଥିଲି ତାଙ୍କ ଘରକେ ଆଉ ତାଙ୍କର କଥା ଶୁଣୁଥିଲି। ଆମେ ଗୋଟେ ମାଆକେ ହରେଇଛୁ, ଗୋଟେ ବହୁତ ସ୍ନେହୀ ମଣିଷକୁ ହରେଇଛୁ, ଯିଏ ସବୁବେଳେ କଳାହାଣ୍ଡିର କଥା ଭୁବନେଶ୍ୱରରେ ଥିଲେ ବି କହୁଥିଲେ, ମୁଁ ଯେବେ ବି ଯାଇଛେ ସେ ଯେନ୍ ଯେନ୍ କଥା ସବୁ କହିଛନ୍ ସେଟା କେନ୍ତା କରି କଳାହାଣ୍ଡିରେ ସୃଷ୍ଟି କରିପାରମୁ, କଳାହାଣ୍ଡିବାସୀଙ୍କର ଲାଗି ପ୍ରୟାସ କରିପାରମୁ, ସେଥିଲାଗି ଆଜି ଆମେ ସମସ୍ତେ ସଙ୍କଳ୍ପ ନେଉଛୁ। ଏଇଟା ଗୋଟେ ବହୁତ ଅପୂରଣୀୟ କ୍ଷତି, ଆମେ ସମସ୍ତେ ମର୍ମାହତ ଦୁଃଖିତ। ତାଙ୍କର ଆମର ଆତ୍ମାର ସଦ୍ଗତି ଲାଗି ଆଜି ଆମେ ହଜାର ହଜାର ସଂଖ୍ୟାରେ ଏଇନେ ଉପସ୍ଥିତ ସମସ୍ତେ ଆଜି ପ୍ରାର୍ଥନା କରୁଛୁ। ଏହା ଏକ ଆମ କଳାହାଣ୍ଡି ଜିଲ୍ଲା ପାଇଁ ଅପୂରଣୀୟ କ୍ଷତି। ଯିଏ ହେଉଥିଲେ ଆମର କଳାହାଣ୍ଡି ଜିଲ୍ଲାର ପ୍ରଥମ ମହିଳା ବିଧାୟିକା ଶ୍ରୀ ରୋଶନୀ ସିଂ ଦେଓ, ଏ ଅଞ୍ଚଳର ଜଣେ ସୁନାମ ଧନ୍ୟ ସେ ନାରୀ ନେତ୍ରୀ ଥିଲେ। ବହୁତ ମୃଦୁଭାଷୀ, ବହୁତ ସ୍ନେହୀ ମନୁଷ୍ୟ ଥିବା ମହିଳା ଥିଲେ ଏବଂ ସେ ଯେଉଁ ପଥ ପ୍ରଦର୍ଶନ କରିଛନ୍ତି ତାହା ଏକ ଆମ ଯୁବ ସମାଜ କିଭଳି ଭାବରେ ଆଗକୁ ଆମେ କଳାହାଣ୍ଡି ବିକାଶରେ ଲଗେଇବୁ ତାହା ଆମ ପାଇଁ ଗୋଟିଏ ଲକ୍ଷ୍ୟ ରହିବ ଏବଂ ତାଙ୍କର ଆତ୍ମାର ସଦ୍ଗତି ମୁଁ କାମନା କରୁଛି। ଏବଂ ପରିବାରବର୍ଗ, ସେ ମୋର ପରିବାରର ଜଣେ ମେମ୍ବର ବି ଥିଲେ, ତାଙ୍କ ପରିବାରବର୍ଗ ସହିତ ଆମ ପରିବାରବର୍ଗ ଯେଭଳି ତାଙ୍କର ଆଦର୍ଶକୁ ନେଇ ଅନୁପ୍ରାଣିତ ହୋଇ ଆଗକୁ କାମ କରିବ ଏ ଅଞ୍ଚଳ ପାଇଁ, କଳାହାଣ୍ଡି ପାଇଁ, ତାହା ହିଁ ଆମର ଲକ୍ଷ୍ୟ ରହିବ। ମୋର ମା ରୋଶନୀ ସିଂ ଦେଓ, ସେ କୋକସରା ନିର୍ବାଚନ ମଣ୍ଡଳୀର ଦୁଇଥର ବିଧାୟକ ରହିଥିଲେ। ପ୍ରଥମ ଥର ବିଜୁବାବୁଙ୍କ ସାଙ୍ଗରେ କାମ କରିଥିଲେ 1995 ମସିହାରେ, ଆଉ ଦ୍ୱିତୀୟ ଥର ନବୀନ ବାବୁଙ୍କ ସାଙ୍ଗରେ ଆସିଥିଲେ 2000-2004। ଦୁଇଥର ସେ ବିଧାୟକ ଭାବରେ ଏଇ ଅଞ୍ଚଳର ସେବା କରି ଆସିଛନ୍ତି। ଆଉ ଗତକାଲି ହଠାତ୍ ଆମମାନଙ୍କୁ ଶୋକସାଗରରେ ଭସେଇକରି ସେ ଇଏ ପରଲୋକ ଗମନ କରିଛନ୍ତି। ତାଙ୍କର ଅଭାବ ଆମେ ପରିବାରବର୍ଗ ସବୁବେଳେ ଅନୁଭବ କରିବୁ ଏବଂ ତାଙ୍କର ଯେଉଁ ନୀତି ଆଦର୍ଶ ଥିଲା ସମସ୍ତଙ୍କୁ ଆପଣେଇବାର, ତାଙ୍କ ପାଖରେ ସେଇଟା ଆମେ ପାଇଛୁ। ସେଇଟା ଆମେ କେମିତି ଆଗକୁ ବଢ଼େଇବୁ ସେଇଟା ଆମ ମୁଖ୍ୟ ଲକ୍ଷ୍ୟ ହେବ। ଆମର ପାରମ୍ପରିକ ରୀତିରେ ଯେଉଁ ଆମର ରାଜଶ୍ମଶାନ ଅଛି ସେଇଠି ଆମର କରାଯିବ ଜୟପାଟନାଠାରେ। ତା'ର ରୀତିନୀତି ଯାହା ପାଳନ କରାଯିବା କଥା ସେ ପାଳନ କରାଯିବ ଏବଂ ସାଧକ୍ରମ ସମାପନ କରାଯିବ। କ'ଣ କହିବେ ଆପଣ, ଯେହେତୁ ଆଜି ଗୋଟେ ମର୍ମାନ୍ତ ଦୁଃଖ ଘଟଣା ଗୋଟେ ହେଇଛେ, ରୋଶନୀ ସିଂ ଦେଓ ଚାଲିଗଲେ, ତାର ଉପରେ କ'ଣ କହିବେ, କେନ୍ତା ଆପଣ ନେତୃତ୍ୱ କରିଥିଲେ ସେ ଯେତେବେଳେ କୋକସରା ନିର୍ବାଚନ ନେତୃତ୍ୱ କରିଥିଲେ? ନିହାତି ଏଇଟା ଗୋଟେ ଦୁଃଖଦ ଘଟଣା, ଯେହେତୁ ସେ ଆମର କୋକସରା ନିର୍ବାଚନ ମଣ୍ଡଳୀରେ ଦୁଇଥର ଯାକ ବିଧାୟିକା ଥିଲେ ମା, ଆଜି ସାରା କଳାହାଣ୍ଡି କିମ୍ବା ଉପଖଣ୍ଡ ଧର୍ମଗଡ଼ ଉପଖଣ୍ଡଟା ଆଜି ଶୋକରେ ପରିଣତ ହୋଇଛି। ସେ ଆମମାନଙ୍କୁ ଦିଗ୍ଦର୍ଶନ ଦେଇଥିଲେ, ରାଜନୀତି ଆମକୁ ସେ କାଣା ସେ ଶିଖେଇଥିଲେ ସେ ମା, ଯେହେତୁ ସେ କଣ୍ଟିଜେନ୍ସକୁ କୋକସରା କଣ୍ଟିଜେନ୍ସକୁ ମୁଁ ପୁଅ ବୋଲିକରି ଭାବୁଥିଲେ କର୍ମୀମାନଙ୍କୁ, ତେଣୁକରି ମୁଁ ତାଙ୍କର ଆତ୍ମାକୁ ସଦ୍ଗତି ନିମନ୍ତେ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ଏଭଳି ଆମା ସମସ୍ତଙ୍କୁ ମିଳୁ। କ'ଣ କହିବେ ଆଜି ଯେଉଁ ପରିବେଶ ହେଇଛି ରୋଶନୀ ସିଂ ଦେଓ ସଭାପତି?
स्वर्गत श्रीमती रोशनी सिंहदेव मोर मातृतुल्य थिले सी सब बड़े 1995 जिते बड़े विधायिका होकर आसिले मुझे विधायक थी से समय दल स्थिति जहाँ होता मत सब कहती बाबू मत छाड़कर नहीं जीव एवं से आत्मीयता एवं मातृभावना मोर प्रति जिते थिला आज तर वियोग निश्चित भाव मर्माहत एवं शोक संतप्त परिवार वर्ग को मु शुभेच्छा जनाऊँ तांकर अमरात्मा प्रति मु श्रद्धांजलि जनाऊँ एवं एभली एक लेडी जी की जयपटना नुह कलाहांडी जिले रे एवं उड़ीसा विधानसभा रे से तांकर जो व्यक्तित्व थिला आमे केवल कलाहांडी नुह समग्र राज्य रे तांको आमे हरैछु। आप देखुंत गोटे शोकर छाय कलाहांडी सारा एवं छाई जाइए आउ श्रीमती रोशनी सिंहदेव जहाँ को जिलावासी बहुत श्रद्धा करते भल पाते से जिलावासी को बहुत भल पाते व्यक्तिगत भाव में मो पर सहित बहुत गभर संबंध थी मो बापा भी बोली मानने मानुले तेणु आम पर गोटे बहुत दुखद कथा व्यक्तिगत भाव मुझे बहुत मर्माहत हो जिलावासी भी आज बहुत मानने मन दुखर अच्छा आम प्रभु जगन्नाथ पाखे माँ माणिकेश्वरी पाखे प्रार्थना करुचु तर आत्मा को सद्गति मिलू अमर आत्मा को सद्गति मिलू। शीत ऋतुर आगमन उपकूल ओडिशार अस्तरंग ठारु कोणार्क